फ्रेंड वेलकम टू माय प्रमिला ब्लॉग्स यूट्यूब चैनल मु आपण मानंकु स्वागत जणाउछि। आजि राती बहुत हे गलाणी 9टा पाख 9टा 9:30 पाखा पाखी हे जाउछि। त आजि हमर भण भोजी होउछि फ्रेंड। बण भोजी रे आदिवासी मानंकर कोन केमिति पूजा हुए केमिति पर्व हुए मु आपण मानंकु देखै देबी। बेक केबेरा रे आपण माने देखिबे आ देखिले आपण मानंकु केमिति लागिबो କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ ଦେଖନ୍ତୁ ଆପଣମାନେ, ଏବେ ମୋ ମା ଭାତ ବାଢୁଛନ୍ତି। ଏବେ ଆମ ଫିଲ୍ଡକୁ ଯିବୁ ପୂଜା କରିବା ପାଇଁ। କେଉଁଠି ଯିବୁ ମୁଁ ଆପଣମାନଙ୍କୁ ଦେଖାଇ ଦେବି। ଫ୍ରେଣ୍ଡ ମୁଁ ଆପଣମାନଙ୍କୁ କହିଥିଲି ଆଜି ଆମର ବଣଭୋଜି ହେଉଛି ବୋଲି। ତ ଦେଖନ୍ତୁ ଦେଖନ୍ତୁ ଏବେ ଭାତ ବାଢ଼ିଲେ ମା ଆଉ ତରକାରୀ ତରକାରୀ କ'ଣ ହେଇଛି ଦେଖନ୍ତୁ। ବିରି ଡାଲି। ଏବେ ଆମେ ଯିବୁ ଏଇ ଫିଲ୍ଡ ପଟେ ପୂଜା କରିବା ପାଇଁ। ଦେଖନ୍ତୁ ଖଲି ବନାଉଛନ୍ତି ମୋ ବଡ଼ ମା ଆଉ ମୋ ବୋଉ, ଆପଣମାନେ ଦେଖିପାରୁଥିବେ। ରାତି 8ଟା ହେଇଯାଇଛି ଫ୍ରେଣ୍ଡ। ଫ୍ରେଣ୍ଡ ଦେଖନ୍ତୁ ଆପଣମାନେ, ଏବେ ଆମେ ଫିଲ୍ଡକୁ ବାହାରି ଯାଉଛୁ। ମା ଧରିଛନ୍ତି ଖଲିରେ ଭାତ ଆଉ ବିରି ଡାଲି ତରକାରୀ ପାଣି ସବୁ ଧରିଛନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡ। ଆମେ ଯାଉଛୁ ଏବେ ସ୍କୁଲ ପଢ଼ିବାକୁ ପହଞ୍ଚିଗଲୁ। ଏଇଟା ଆମର ଫ୍ରେଣ୍ଡ, ଆମେ ଏବେ ଟ୍ୟୁବୱେଲରୁ ପାଣି ନେଇକି ଯିବୁ। ଏବେ ପହଞ୍ଚି ଯାଇଛୁ ଫିଲ୍ଡକୁ। ବର୍ତ୍ତମାନ ଦେଖିପାରୁଥିବେ ମାନେ ଏତେ କ୍ଲିୟର ଦେଖାଯାଉନି କାହିଁକିନା ରାତି 8ଟା ହେଇଗଲାଣି। ଚାଷୀମାନଙ୍କର ବଣଭୋଜିରେ ଏମିତି ଫିଲ୍ଡରେ ପୂଜା ହୁଏ ଫ୍ରେଣ୍ଡ ଦେଖନ୍ତୁ। ଏଇଠି ହାଣ୍ଡିଆ ଦେଉଛନ୍ତି ମୋ ବଡ଼ ମା, ଖଲିରେ ଏବେ ଭାତ ଦେବେ। ଏବେ ମୋ ବୋଉ ପୂଜା କରୁଛନ୍ତି ଦେଖନ୍ତୁ ହାଣ୍ଡିଆ, ଚୌତିରେ ହାଣ୍ଡିଆ ଦେଇଛନ୍ତି ଆଉ ଖଲିରେ ଏବେ ଭାତ ଦେବେ ଦେଖନ୍ତୁ। ଏବେ ପୂଜା ସରିଗଲାଣି, ଆପଣମାନେ ଦେଖନ୍ତୁ ଏବେ ଯେତିକି ବଞ୍ଚିଛି ଭାତ ଆଉ ଡାଲି ଆଉ ହାଣ୍ଡିଆ ସବୁ ଏବେ ଖାଇବେ। ଏଇଠି ଖାଇକି ବର୍ତ୍ତମାନ ଆମେ ଘରକୁ ଫେରିଯିବୁ। ଦିଦି ଆମର ଖାଇ ସାରିଲେ ସାରିଲେନି ଏବେ ଧୋଇ ହେଉଛନ୍ତି ହାତ ଖାଇସାରିକି। ଫ୍ରେଣ୍ଡ ତ ଏବେ ଆମର ପୂଜା କାମ ସରିଗଲାଣି, ଏବେ ଭାତ ବି ଖାଇଲେ ଏବେ ଆମେ ଘରକୁ ରିଟର୍ନ ଫେରିଯିବୁ। ରାତି ବି ବହୁତ ହେଇଗଲାଣି, 8:30 ପାଖାପାଖି ହେଇଯାଉଛି। ଏବେ ସିଧା ଘରକୁ ଯିବୁ, ପଛପଟେ ଆଉ ଅନେଇକି ଚାହିଁବୁ ନାହିଁ। ତ ଫ୍ରେଣ୍ଡ ଆଜିର ଆମ ଭଣଭୋଜି ପୂଜା ସରିଗଲାଣି, ଏବେ ଆମେ ଭାତ ଖାଇବୁ ଦେଖନ୍ତୁ। ଫ୍ରେଣ୍ଡ ଏବେ ଆମେ ଭାତ ଖାଉଛୁ ଦେଖନ୍ତୁ। ଏପଟେ ବାପା ବସିଛନ୍ତି, ଏପଟେ ମୋ ବୋଉ ଉଲ୍ଟେ କେମିତି ଲଗାଉଛନ୍ତି। ଏପଟେ ମୋ ବାପା ଭାତ ଖାଇସାରିଲେଣି, ମୁଁ ବି ଖାଇସାରୁଛି ଆଉ ଟିକେଟା ଅଛି। ଦେଖନ୍ତୁ ଫ୍ରେଣ୍ଡ ମୁଁ ଭାତ ଖାଇ ସାରିଦେଲି, ଭାତ ସରିଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସେୟାର କରିବା, ସବସ୍କ୍ରାଇବ କରିବା।
ଆଉ କମେଣ୍ଟ କରିବେ।